ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ପୁରୁଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଶାରୀରିକ ସ୍ତରରେ ସୁସ୍ଥ ରହିବେ ଏବଂ ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ପ୍ରାପ୍ତ ହେବ। ବିପରୀତ ପରିସ୍ଥିତିର ସାମ୍ନା କରିବେ ଏବଂ କିଛି ସଠିକ୍ ନିର୍ଣ୍ଣୟ କାରଣରୁ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ମାନସିକ ସ୍ତରରେ ସୁସ୍ଥ ରହିବେ ଆପଣ, କିଛି ଚିନ୍ତା ବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ବଡ଼ ଧରଣର ପୁଞ୍ଜି ନିବେଶ କରି ଲାଭବାନ ହୋଇପାରିବେ। ଦୀର୍ଘ ଦିନର ଥିବା ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। କୌଣସି ଦୁର୍ଲଭ ସ୍ଥାନକୁ ଯାତ୍ରା କରି ମାନସିକ ଶାନ୍ତି ଅନୁଭବ କରିବେ ଏବଂ ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ବ୍ୟାପାରରେ ଅଧିକ ଅର୍ଥ ଲଗାଇ ମଧ୍ୟ ସଫଳ ହେବେ। ପରିବାରରେ କିଛି ସମସ୍ୟା ପାଇଁ ଚିନ୍ତିତ ରହିବେ, ଅନ୍ୟକୁ ଅଧିକ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ବଡ଼ ଧରଣର ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ସାନମାନଙ୍କ କାରଣରୁ ଚିନ୍ତିତ ରହିବେ। ଯାତ୍ରା କରି ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। କୌଣସି ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହୁଛି। ଚାକିରି କର୍ମକ୍ଷେତ୍ରର ଅସ୍ଥିରତା ଲକ୍ଷ୍ୟ କରିବେ। ଚାକିରି ସ୍ଥାନାନ୍ତରଣ କିମ୍ବା ଚାକିରିକୁ ନେଇକି ଚାକିରି ନିଜ ଆଡ଼ୁ ଛାଡ଼ିବା ପାଇଁ ଚେଷ୍ଟା କରିବେ ଏବଂ ମନ ଭିତରେ ଡର ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଲକ୍ଷ୍ୟ କରିବେ ଏବଂ ଋଣ ଆକାରରେ ଦେଇଥିବା ଅର୍ଥକୁ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଏ ସପ୍ତାହରେ ପ୍ରତିକାର କରନ୍ତୁ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।